ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର ମୋ ସ୍ୱରଚିତ କବିତା ସାବରମତୀର ସନ୍ଥକୁ ବର୍ତ୍ତମାନ ମୁଁ ଆବୃତ୍ତି କରିବାକୁ ଯାଉଛି। ଜାତିର ଜନକ, ଶାନ୍ତିର ସୈନିକ, ଏ ଜାତିର ଅଗ୍ରଦୂତ, ଦେଖାଇ ଦିହୁଡ଼ି ହଟାଇ କୁହୁଡ଼ି ଦେଖାଇଲ ତୁମେ ପଥ। ବିଦେଶୀ ବସନ, ବିଦେଶୀ ଶାସନ କରିଲ ତୁମେ ବର୍ଜନ, ସମ୍ପୂର୍ଣ୍ଣ ସ୍ୱରାଜ ଦାବି ରଖି କଲ ସତ୍ୟାଗ୍ରହ ଅନଶନ। ବିଦେଶୀ ଚକ୍ରାନ୍ତ ଫେଇଲା ବିଭ୍ରାନ୍ତ, ଲୋକ ହେଲେ ଅନ୍ତ ସତ, ଭାରତ ଭୂଖଣ୍ଡ ହୋଇଲା ଦ୍ୱିଖଣ୍ଡ, ତୁମେ ହୋଇଲ ଏକାନ୍ତ। ବକ୍ଷ ମଧ୍ୟେ ଧରି ଆତତାୟୀ ଗୁଳି, ମୁଖେ ସ୍ଫୁରେ ରାମ ନାମ, ହୃଦୟ ତୁମର କ୍ଷମା ବରଷଇ କ୍ରୁଶବିଦ୍ଧ ଯୀଶୁ ସମ। ବୁଦ୍ଧ ପରି ତୁମେ କରୁଣାର ମୂର୍ତ୍ତି, ଅହିଂସା ତୁମ ଧରମ, ହୃଦୟ ତୁମର ତ୍ରିବେଣୀ ସଙ୍ଗମ, ଶାନ୍ତି ମୈତ୍ରୀ ଆଉ ପ୍ରେମ। ଭେଦଭାବ ଭୁଲି ଏକାଠି କରିଲ କରମ ତୁମ ଧରମ, ସାବରମତୀର ସନ୍ଥ ତୁମେ ପରା, ବିଶ୍ୱ ବନ୍ଦେ ତୁମ ନାମ।